वे तोर को गाँबे मारी मारी तो पिछा नाली पड़ी गलानी नाली कर मोर पिछा दूध खाऊ परा तो आजिका बच्चा पठान तू छाड़ देखलु पिचा नाली केंदी हुए दीटा मात्र दीटा हेले काम हो जिवो गोपालो की माडो अरे गंजड़ तू गंजड़ ना मो बाल मोर हुक्का टाणुची तू तो जीवन रे भल रे गंजे टाणु ना बीड़ी मो सहित यदि लागबू मारी की फटाई देबी तो चढ़ी आसुची गुड बाय हां डीजे सिबोन बजाओ जजे जजे गांधी ठीक भी पड़े आसिलु भाई मो जजे को छाड़े बहुत लेट कर दे
ମୋ ପିଚାରେ ଗୁଳି ବାଜିଗଲା। জীবনরে বেড়ে বেড়ে এমিতিকা ନା ଏମିତି ବସି ରହିଲେ କିଛି ହବନି, ମତେ କିଛି କରିବାକୁ ପଡିବ। ଶଳା କଣା ଏକୁଟିଆ ଥିଲିରେ ତୁ ଦେଖିନୁ? ସରି ବ୍ରୋ। ହେଇଗଲା। ଏ ଦୁଇଟା ଯାକର ଭାଗ ମାପ କଣ ଅଲଗା ଅଲଗା ଲାଗୁଛି? ଲାଗୁଛି କଣ? ତମ କହିବା ଅନୁସାରେ ଏ ସବୁ କିଛି ହେଇଛି, ହେଲେ ଦିଟା ଜାଗାର କାମ କଣ କିଛି ଜାଣିନି। ଆରେ ମୂର୍ଖ, ଏଇଟା ଟାଣିଲେ ଗାଁ ଦାଣ୍ଡିରୁ ଧୂଆଁ ବାହାରିବ, ଏଇଟା ଟାଣିଲେ ଗାଣ୍ଡି ପଟୁ ଧୂଆଁ ବାହାରିବ। କାହିଁ ଚମକୁଛୁ ଲୋ? ଆଜି ଗାନ୍ଧୀ ମାର୍କେଟରେ ମୁଁ ନିଆଁ ଲଗାଉଥିବି। ଏକ୍ସକ୍ୟୁଜ ମି, ଆଉ ମୁଁ କଣ ଛଡଉଥିବି? ତମେ ନିଆଁ ଲଗିଆ ଲଗି ଛଡିଆ ଛଡିଆ ହଉତା, ମୁଁ ଚାଲିଲି। ଆରେ ତୁ ଏଠିକି ବି ଚାଲି ଆସିଲୁ? ଆଲୋ ଆଜି ମୁଁ ବିନା ବନ୍ଧୁକରେ ଲଢ଼େଇ କରିବି। when all the world is burning. ହ୍ୟାଲୋ ବ୍ରଦର, କେମିତି ଲାଗିଲା? ତୁ କଣ ଭାବୁଥିଲୁ ଖେଳ ଜିତିଯିବୁ? ତୁ କଣ ଭାବିଛୁ ତୁ ମାକେ ଭୁଳି ଦେଇ ନେଇକି ପଳେଇବୁ? ତୁ ଯୋଉ ଦିଟା ନେଇଛୁ ଡୁପ୍ଲିକେଟ୍, ଅରିଜିନାଲ ମୋ ପାଖରେ ଅଛି। ହ୍ୱାଟ? ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।